ଆସୁଛି ବଡ଼ ବର୍ଷା, ବର୍ଷାରେ ବେହାଲ ହେବ ରାଜ୍ୟର ସ୍ଥିତି। ରେଡ୍ ଆଲର୍ଟରେ 10ଟି ଜିଲ୍ଲା, ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜ୍ୟର ସ୍ଥିତି ସଂଗୀନ ରହିଛି। ତେବେ ଆହୁରି 24 ଘଣ୍ଟା ଯାଏ ରାଜ୍ୟରେ ସବୁ ଜିଲ୍ଲାରେ ଲଗାଣ ବର୍ଷା ହୋଇପାରେ। କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ ଥିବାବେଳେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ଏହାକୁ ନଜରରେ ରଖି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବୌଦ୍ଧ, ଜଗତସିଂହପୁର, କଟକ ଏବଂ ଅନୁଗୁଳ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କଟକ, ଭୁବନେଶ୍ୱର ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହ 13ଟି ଜିଲ୍ଲାରେ ଝଡ଼ ତୋଫାନ ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହ ଉପକୂଳ ଓଡ଼ିଶାରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ରାଜ୍ୟରେ ସବୁ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। इसका लोकेशन अभी नॉर्थ वेस्ट बिहार बंगाल नेबरहुड एरिया में है। इसका मूवमेंट अभी अगला 24 घंटे में ग्रेजुअली वेस्टवर्ड रहेगा और अगला 24 घंटा में ये फर्दर कॉन्सेंट्रेट होकर के डिप्रेशन भी हो सकता है। तो इसका प्रभाव में अभी उड़ीसा का डिस्ट्रिक्ट में हैवी टू वेरी हैवी रेनफॉल, एक्सट्रीम हैवी रेनफॉल भी एक दो जगह में होने का चांसेस है। प्रबल वर्षा पाई राज्य में भयंकर स्थिति हो पाए, यह मुकाबला करने 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ପାଣି ଜମିବା, ଆକସ୍ମିକ ବନ୍ୟା, କଚ୍ଚା ଘର ଭାଙ୍ଗିବା, ଭୂସ୍ଖଳନକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ବିଡିଓ ଓ ତହସିଲଦାର ଏବଂ ଇଞ୍ଜିନିୟରମାନଙ୍କୁ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ସମସ୍ତଙ୍କ ସହିତ ବାର୍ତ୍ତାଳାପରେ ଜଣାପଡ଼ିଛି ଯେ ସମସ୍ତ ଜିଲ୍ଲାରେ ସମସ୍ତ ବିଭାଗର କର୍ମଚାରୀମାନେ ସତର୍କ ଅଛନ୍ତି, ସଜାଗ ଅଛନ୍ତି। ଏଥିସହିତ ଓଡ଼ିଶା ଷ୍ଟେଟ୍ ଫାୟାର୍ ସର୍ଭିସେସ୍ର ଯେଉଁ ଅଗ୍ନିଶମ ବାହିନୀର ଯେତେ ଗୁଡ଼ିଏ ଆମର ଅଛନ୍ତି ଅଗ୍ନିଶମ କର୍ମଚାରୀ ସମସ୍ତଙ୍କୁ ମଧ୍ୟ ସଜାଗ ରଖାଯାଇଛି। ଓଡ୍ରାଫ୍ ଏବଂ NDRF ମଧ୍ୟ ସଜାଗ ଅଛନ୍ତି, ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ମୁତୟନ କରାଯିବ। ସେପଟେ 23 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି। 21ରେ ବର୍ଷା ସାମାନ୍ୟ କମିବା ପରେ 23ରୁ ପୁଣି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।